ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହୋଇ ବାହାରି ପଡ଼ିଥିଲି ମନ୍ଦିର, କାହିଁକିନା ପୁଅର ସେଠି ପୂଜା ଥିଲା। ଆଜି ପୁଅର ଚନ୍ଦ୍ର ଓଷା ଥିଲା, ତ ସେଥିପାଇଁ ଆମେ ପଳେଇ ଯାଇଥିଲୁ ଆମର ଗଣ୍ଡିପଡ଼ାର ଲଙ୍କେଶ୍ୱର ମନ୍ଦିରକୁ। ଆଉ ସେଠି ପହଞ୍ଚି ସାଙ୍ଗେ ସାଙ୍ଗେ ପୂଜା ମଧ୍ୟ କରିଦେଇଥିଲୁ। ଆଉ ପୂଜା ସରିଲା ପରେ ଆସି ଆମେ ଟିକେ ବସି ଯାଇଥିଲୁ। ପୂଜା ସରିଲା ପରେ ବସିଲା ପରେ ଯେଉଁ ଶାନ୍ତି ଆଉ କେଉଁଠି ବି ନଥାଏ। ତ ମୁଁ ତ ଯେତେବେଳେ ବି ମନ୍ଦିର ଯାଏ ଟିକେ ବସିକି ହିଁ ଆସେ, କାହିଁକିନା ମୋତେ ବହୁତ ହିଁ ଭଲ ଲାଗେ। ତାପରେ ଆସି ଆମେ ମାର୍କେଟରେ ଟିକେ ବୁଲାବୁଲି କଲୁ। ଆଉ ବୁଲାବୁଲି କରି ବହୁତ ସମୟ ପରେ ଆମେ ଫାଇନାଲି ଘରକୁ ପଳେଇ ଆସିଥିଲୁ। ଘରେ ପହଞ୍ଚି ସଙ୍ଗେ ସଙ୍ଗେ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ରୋଷେଇ। ସଙ୍ଗେ ସଙ୍ଗେ ରୋଷେଇ ହିଁ ସାରି ଦେଇଥିଲି। ତାପରେ ଷ୍ଟାର୍ଟ କରିଦେଇଥିଲି ଖାଇବା। ଆଉ ବିଶ୍ୱାସ କରିବେନି, ମୋତେ ଏତେ ଜୋର ଭୋକ ଲାଗୁଥିଲା, ମୁଁ କେତେବେଳେ ରୋଷେଇ ସରିବ ମୁଁ ଖାଇବି ଭାବି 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 ସେ ଟାଇମ୍ ଆସିଯାଇଥିଲା ଆଉ ମୁଁ ଖାଇ ଦେଇଥିଲି। ଆଉ ମାଆ ତ ମୋ ମନ କଥା ହିଁ ଜାଣିଥାନ୍ତି, ଯେତେବେଳେ ରୋଷେଇ ସରିବ ସଙ୍ଗେ ସଙ୍ଗେ କହିଦେବେ ତୁ ଖାଇଦେ, ନହେଲେ ତୋ ଦେହ ଖରାପ ହୋଇଯିବ ପୁଣି। ଆଉ ସେ ଯାହା ବି ହଉ, ମୁଁ ସଙ୍ଗେ ସଙ୍ଗେ ମୋର ଖାଇବା ଷ୍ଟାର୍ଟ କରି ସାରି ଦେଇଥିଲି। ତାପରେ ବେଳେବେଳେ ମାଆ ପୁଅ ଚାଲିଥିଲୁ ବୁଲିବାକୁ। ପୁଅ ତ ବୁଲିବାକୁ ଯିବ ମାନେ ଘରକୁ ଆସିବାର ନାଁ ନେବନି। ଯଦି ବି ତାକୁ କେହି ନ ନେଇକି ଯାଆନ୍ତି, ସେ ଏକା ଏକା ଦେଖୁନାହାନ୍ତି ପଳେଇ ଯାଉଛି। ମନେ ମନେ ତ ଆମ ଗେଲାଟା ହିରୋ ଆଉ ତାପରେ ପୁଣି ତାକୁ ନେଇକି ପଳେଇ ଆସିଥିଲି ଘରକୁ। ଦାଣ୍ଡରେ ଆଣିକି ଛାଡ଼ିଦେଲି। ଆଉ ଦେଖୁ ଦେଖୁ ତାର ସାଙ୍ଗମାନେ ସବୁ ପଳେଇ ଆସିଥିଲେ ଖେଳିବା ପାଇଁ। ତାର ସାଙ୍ଗମାନେ ଆସିବା ମାନେ ତାର ଖୁସିର ଆଉ ସୀମା ନାହିଁ। ତାପରେ ସନ୍ଧ୍ୟା ହେଇଥିଲା, ମୁଁ ତାକୁ ଘରକୁ ନେଇ ଆସିଥିଲି। ମାଆ ପୁଅ ଘରକୁ ଆସି କରିଦେଇଥିଲୁ ଆମ ଠାକୁର ଦର୍ଶନ।